ଆଦିବାସୀ ଝିଅ ମାନସୀ ବରିହା ଯୋଗୁଁ ଉଦ୍ଧାର ହେଲେ 6000 ଦାଦନ ଶ୍ରମିକ। ଚଳିତ ବର୍ଷ କରୋନା ମହାମାରୀ ରୂପ ନେଇଥିବା ବେଳେ ଲକ୍ଷ ଲକ୍ଷ ଦାଦନ ଶ୍ରମିକଙ୍କୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସେ ଭିତରୁ ଅନେକ ଶ୍ରମିକ ନିର୍ଯାତନା ଭୋଗୁଥିଲେ। ଠିକ୍ ଏହି ସମୟରେ ଜଣେ ଆଦିବାସୀ ଝିଅ ମାନସୀ ପରିହା 6000 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ରାଜ୍ୟ ତଥା ଅଞ୍ଚଳରେ ବେଶ୍ ପ୍ରଶଂସିତ ହୋଇଛନ୍ତି। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ମାଟିଆଘଟା ଗାଁର ଟିକୁନୁ ପରିହା ଏବଂ ତାଙ୍କ ଦୁଇ ଝିଅ ମାନସୀ ଓ ଦହନାଙ୍କ ସହ ତାମିଲନାଡୁ ଚେନ୍ନାଇ ନିକଟ କୁଡ଼ୁକୁପନ ଜିଡିଏମ୍ ଇଟା କାମ କରିବାକୁ ଯାଇଥିଲେ। ଜୁନ୍ ମାସରେ ଶ୍ରମିକମାନେ ନିଜ ଗାଁକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ମାଲିକ ଅଟକ ରଖି ମାଡ଼ ମାରିବା ସହ ବିଭିନ୍ନ ନିର୍ଯାତନା ଦେଉଥିଲେ। ତାହାକୁ ଆଖ୍ୟା କରି ଆଦିବାସୀ ଝିଅ ମାନସୀ ପରିହା ନିଜ ମୋବାଇଲ ଦ୍ୱାରା ନିର୍ଯାତିତ ଫଟୋ ଭିଡ଼ିଓ ସୁଟ୍ କରି ମାଟିଆଭଟା ସମାଜସେବୀ ପାଣ୍ଡବ ପରିହାଙ୍କୁ ଘଟଣାକୁ ଶ୍ରମ ବିଭାଗକୁ ଅବଗତ କରାଯାଇଥିଲା। ଏନ୍ତା ବୋଲେ ସାର୍ ତାମାନେ ଦୁଇ ହପ୍ତାହ ଆଗରୁ କହିଥିଲା ତମକେ ଛୁଟି ଦେମି କରି କରି ଆମେ ଦୁଇ ସପ୍ତାହ କାମ କନୁ ତାପରେ ଏଥର କାମ କରି ସାର୍ଙ୍କୁ ଛୁଟି ମାଗନୁ ସାର୍ ଦୁଇ ହପ୍ତାହ ପରେ ଛୁଟି ଦେମୁ କହୁଥିଲ ଛୁଟି ଦିଅ ସାର୍ କହିନୁ ଯେ ସେ ମୁଇଁ ଛୁଟି ଦେଇନି ପାରେ ଚାଲିଥିଲି ଯ କହିଲା ସାର୍ ସେନୁ ଏଥର ହେନୁ ଅଫିସରୁ ପଳେଇ ଆସନୁ ଆଉ ରାନ୍ଧିକରି ଖେନୁ ରାତି 3 ବଜେ ଉଠେଇ ଆସିଲା 2:30 ବଜେ ଉଠେଇ ହେଲା ଏଥର 3 ବାଜିଲାନୁ ହେନ୍ତା ଏଥର ଆସିଲା ଉଠେଇ ଆର ଆମକେ କହିଲା ଚାଲ କାମ କରି ଯେ ଆମେ କାମ କରିନି ଯେଉଁ ସାର୍ ତମେ ଚାଲିଥିଲି ଯିବ କହିଲ ଆମେ ଚାଲିଥିଲି ଯିମୁ ବହିନୁ ଏଥର ତମ ଲାଇସେନ୍ସ ଦେଖ କହିଲେ ଯେ ଆମ ଲାଇସେନ୍ସ କାଣା ଜାଣିନି ଜାଣି ସର୍ଦ୍ଦାର ଜାଣିଥିବା କହିନୁ ଏତିକି କହିନୁ ସବକେ ପିଲା ସାର୍ ମୁଡ଼ୁ ସ୍ୱାମୀ ପୁଦୁକୁପମ୍ ତାମିଲନାଡ଼ୁ ସରପଞ୍ଚର ଭାଇ ସେମାନେ ପୋଲିସକେ ଫୋନ୍ କଲେ ଆର୍ ଲେବର୍ ଡିପାର୍ଟମେଣ୍ଟକେ ଫୋନ୍ କଲେ କେନ୍ କେନ୍ ଫୋନ୍ କଲେ ଆରୁ ଆମକେ ସାହାଯ୍ୟ କରିଲାଗଲେ ହେନୁ ଆଣବାର୍ ଲାଗି 350 ଜଣ ଥିନ। ପ୍ରଶାସନ ତତ୍ପରତା ସହ ଜୁନ୍ 17 ତାରିଖରେ ସେଠାରେ ଅଟକ ଥିବା ଦାଦନ ଶ୍ରମିକକୁ ଶ୍ରମ ବିଭାଗ ଉଦ୍ଧାର କରି ବାସ୍ ଟ୍ରେନ୍ ଯୋଗେ ବଲାଙ୍ଗୀରକୁ ପଠାଇଥିଲେ। 21 ତାରିଖ ଦିନ ନିଜ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପହଞ୍ଚିଥିଲେ। ବିଭାଗୀୟ ଅଧିକାରୀ କହିବା ସୂଚନା ଅନୁଯାୟୀ 350 ଦାଦନ ଶ୍ରମିକକୁ ନୁହେଁ 6000 ଦାଦନ ଶ୍ରମିକକୁ ମାନସୀ ଉଦ୍ଧାର କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଗ୍ରାମୀଣ ଶ୍ରମ ଅଧିକାରୀ ଦିବ୍ୟଶଙ୍କର ଧାରୁଆ ଉଚ୍ଚ ପ୍ରଶଂସା କରିବା ସହ ଜିଲ୍ଲା ଶ୍ରମ ବିଭାଗ ନିର୍ଦ୍ଦେଶକ କ୍ରମେ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ଦେଖିବାକୁ ମିଳିଥିଲା। ପାଣ୍ଡବ ବରିହା ଯେତେବେଳେ ଆମର ଏ ମାନସୀ ବରିହାଟା ତାଙ୍କର ଭାଟିର ଘଟଣା ହେଲା ତାପରେ ମୋର ପାଖକେ ଫୋନ୍ କଲେ ନାଇଁ ଏନ୍ତା ସେନ୍ତା ଅସୁବିଧା ହେଇଯାଏ ଆମକୁ ଟିକେ ସାହାଯ୍ୟ କର କେନ୍ତା କରବ ନାଇଁ ଆମକୁ 4-5ଟା ପିଟି ଦେଇଛନ୍ ବିହସ ହେଇଯାଇଛନ୍ ସେମକୁ ବର୍ତ୍ତମାନ ମାଲିକ ଟ୍ରିଟମେଣ୍ଟ କରବାର କି କିଛି ତାମାନେ ହସ୍ପିଟାଲକେ ନେଇ ନେବାର ଏନ୍ତା ସେନ୍ତା ସେମାନେ ବହୁତ ସିରିୟସ୍ ଅଛନ୍ କେନ୍ତା କରି ସେମାନଙ୍କୁ ହସ୍ପିଟାଲ ନେବାର କେନ୍ତା କରି ଆମକୁ ଉଦ୍ଧାର କରିପାରିବ ସେଇଟା ଟିକେ ଆମକୁ ଟିକେ କହୁନ୍ ବତଉନ୍ ବୋଲି ଠିକ୍ ଅଛି ଏନ୍ତା ସେନ୍ତା ମୋତେ ତମେ କିଛି ଭିଡ଼ିଓ ପଠ ଆଉ ଯେନ୍ ମାରପିଟ ହେଇଛି ଡିଟେଲ ମନ ଟିକେ ଇନଫର୍ମେସନ୍ ଦିଅ ତାପରେ ମୁଇଁ ତାମାନେ କିଛି NGO ଆଉ କିଛି ଗୋଟେ IGM ବୋଲି ଗୋଟେ ଅର୍ଗାନାଇଜେସନ୍ ଥିଲା ତା ସେମାନଙ୍କୁ ମୁଇଁ କଣ୍ଟାକ୍ଟ କରି ତାପରେ ଫଟୋ ଫୁଟା ପଠାଲି ଆଉ ସେମାନଙ୍କୁ କଥା କହିଲି ତାପରେ ସାଙ୍ଗେ ସାଙ୍ଗେ ସେମାନେ କହିଲେ ଠିକ୍ ଅଛେ ଆମେ ତାମିଲନାଡ଼ୁର କଲେକ୍ଟରକେ DLOକେ ସମସ୍ତଙ୍କୁ ଜଣାଉଛୁ ଆଉ ଆମେ ସେ ଭାଟିଟା ଆମେ ରେସ୍କ୍ୟୁ କରିମୁ ବୋଲି କହିଲେ ଆଉ ଟୋଟାଲ ଥିଲେ 350 ଲେବର ଆଉ ଏମାନେ ଥିଲେ ବୁହାଲି ଥିଲେ 150 ଏଭବ ଥିଲେ ଆଉ ମାରପିଟା ହେଇଥିଲା ଆମର ବୁହାଲି ମୁଁ ମାରପିଟ ହେଇଥିଲା ସେମାନେ କାଣା ହେଲା ଦିନେ ପରେ ସେ ମାଲିକକେ ଛୁଟି ମାଗିଥିଲେ ଆଉ ସେ ମାଲିକଟା କହିଥିଲା ତୁମେ କାମ ସାରି ଦିଅ ଆଉ ତାପରେ ମୁଁ ତୁମକୁ ଛୁଟି ଦେମି ବୋଲିଥିଲା ପରେ ତାପରେ ଏମାନେ ଯେତେବେଳେ କହିଲେ ସେ ହେ ଟାଇମ୍ରେ ଲକଡାଉନ୍ ହେଇଥିଲା ଲକଡାଉନ୍ ହେଲା ପରେ କାଣା ହେଲା ଏମାନେ କାମ ଯେତେ କରବାର କଥା କାମଟା ସାରିଦେଲେ ତାପରେ କହିଲେ ଯେ ନାଇଁ ମୁଇଁ ତୁମକୁ ଆଉ ନି ଛାଡ଼ି ଦିଅ ନା ତୁମେ ଫେର କାମ କରବ ଆଉ ରାତିରେ ତାପରେ ରାତିରେ 2 ବଜେ ଘଟଣା ହେଇଛେ ସେମାନଙ୍କୁ ରାତି ଉଠେଇଛେ ଆଉ କାମଟା ହେଇଛେ ବୋଲେ ସେ ଆଗରୁ ସେ ତାମାନେ ପ୍ଲାନ୍ କରି କରି ସେ ମାଲିକଟା ସେମାନେ 50ଟା କେତେଟା ତାମାନେ ଗୁଣ୍ଡାଟେ ଏନ୍ତା ଲଗେଇଥିଲା 50 ଜଣ ଆଉ ତାପରେ ହେଟା ଡାଇରେକ୍ଟ ନ ସେ ଲେବରମାନଙ୍କୁ ମାରପିଟଟା କରିଥିଲେ ମାଟରା ସେନ ଲକଡାଉନ୍ ହିସାବରେ ସବୁ ଭାଟିକେ ବନ୍ଦ କରିଥିଲେ କେମିତି ଘାଟି ନେଇ କାମ କରୁଥାଏ ଆମକେ ବୋଲିଥିଲା 2 ହପ୍ତାହ ତୁମେ କାମ କର ଆର୍ ତୁମେ ଏତକେ ଯିବ ତୁମକେ ବଟେଇ ଦେମି ନି ରଖେ ବୋଲିଥିଲା ତେଣୁ ଏଇଟା 2 ହପ୍ତାହ ପରେ ଏତକେ କହିଲେ ସବୁ ଲେବର ତୁମେ ତ ସେଟ୍ କହିଥିଲ ଆମକେ ଛୁଟି ଦିଅ ଆରୁ ଆମକେ ଗାଡ଼ି କିରି ଦିଅ ଆମକୁ ଯିମୁ ତୁମେ 2 ହପ୍ତାହ ତ କାମ କର ବୋଲି କହିଥିଲ 2 ହପ୍ତାହ କାମ କଲୁ ବୋଲି କୁହାଗଲା ତେଣୁ ଏଇଟା ରାତି 2 ବଜାରୁ ଉଠାଲେ ଆରୁ ଏତକେ
କହା ବୁଲା କଲେ ଏତେ ସମସ୍ତେ ସେ କଥା କହିଲେ ତୁମେ ଏନ୍ତା ଏନ୍ତା କହିଥିଲ ତୁମେ ତୁ ପଦରରେ ଯିବ ବୋଲି କହିଲ ଆରୁ ଆମକେ ଏଛେନ୍ କାମ ଫେର୍ ଚାଲା ବୋଲି କହୁଛ ଆମେ କାମ ନେଇ କରିଯାଉଁ ସମସ୍ତେ କହିଲେ ସମସ୍ତେ ହେନ୍ତା କହିଲେ କି ହେନୁ ହେଟା ଅଛେ କିନ୍ ବଜାରୁ ପିଠି ବସା ଅନ୍ଧାର ରାତି କିଏ କାହାକେ କିଏ ନୁରୁଛେ କିଏ କିଏ ଯେ ଯେନ୍ ଆଡ଼େ ପଡ଼ିଗଲା ହେନ୍ତା ଯାହାକେ ତାହାକେ କାଠଫାଲ ମନକେ ପିଠି ବସରେ କିନି ଖପରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ ଓଡ଼ିଶା ଟାଇମ୍ସ।